ମୋର ପରିଚୟ ହେଲା ପଣ୍ଡିତ ତ୍ରିଲୋଚନ ମିଶ୍ର ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସାର ରାଜା ଆବାହକ ସାରା ରାଜ୍ୟରେ ଏଇଭଳି ଦିବସ ମହାନ ଦିବସ ପାଳନ କରିବାରେ ମୁଁ ପ୍ରାୟ ଅଂଶଗ୍ରହଣ କରେ ସତ୍ୟଭାମପୁର ମଧୁବାବୁଙ୍କ ଜନ୍ମସ୍ଥାନରେ ମଧ୍ୟ ମୁଁ ଏହି ସୁନ୍ଦର ଭାବରେ କାର୍ଯ୍ୟକ୍ରମ 2012 ମସିହାରେ ପରିଚାଳନା କରିଥିଲି କିନ୍ତୁ ଆଜି ମୋତେ ବିଶେଷ ଭାବରେ ଖୁସି ଲାଗୁଛି ଯେ କାକଟପୁର ଭଳିଆ ବ୍ଲକ ସେଠି ପୁଣି ଗମ୍ଭାରୀପଦା ପଞ୍ଚାୟତର ଥିବା ସନ୍ଦୀପନୀ ଶିକ୍ଷା କେନ୍ଦ୍ରରେ ଏଡ଼େ ସୁନ୍ଦର ଭାବରେ ଆଜି ଉତ୍କଳ ଦିବସ ପାଳନ କରାଗଲା ସେଥିପାଇଁ ମୁଁ ଅଞ୍ଚଳବାସୀକି ସାଧୁବାଦ ଦେଉଛି ପ୍ରତ୍ୟେକ ଅନୁଷ୍ଠାନରେ ଓଡ଼ିଶାରେ ଯଦି ଏଭଳିଆ କାର୍ଯ୍ୟକ୍ରମ କରାଯିବ ତାହେଲେ ଅନ୍ତତଃ ଓଡ଼ିଆ ଭାଷାର ଗୁରୁତ୍ୱ ବଢ଼ିବ ଏବଂ ଓଡ଼ିଆମାନଙ୍କ ଭିତରେ ସ୍ୱାଭିମାନ ବଢ଼ିବ ମଧୁବାବୁ ଯେଉଁ ସ୍ୱାଭିମାନୀ ଓଡ଼ିଆ ଥିଲେ ଆମେ ମଧ୍ୟ ସେପରି ହୋଇପାରିବା ଏହି ଦିବସଟାକୁ ଠିକ୍ ଭାବରେ ପାଳନ କରେ ବହୁତ ଧନ୍ୟବାଦ ସମସ୍ତଙ୍କୁ ଧନ୍ୟବାଦ ମିଡ଼ିଆ ଫୋରମର ବନ୍ଧୁମାନଙ୍କୁ ବନ୍ଦେ ଉତ୍କଳ ଜନନୀ ମୁଁ ସାରା ଓଡ଼ିଶାକୁ ଏହି ବାର୍ତ୍ତା ରଖିବି ଆଜିର ଯେଉଁ ଏ ପବିତ୍ର ଦିବସରେ ଆମେ ଯାହାକୁ ପାଳନ କରୁଛେ ଉତ୍କଳ ଦିବସ ଭାବରେ ମୋ ତରଫରୁ ମୁଁ କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ତରଫରୁ ହିସାବରେ ମୁଁ ଏତିକି କହିବି ସମସ୍ତ ଓଡ଼ିଶାର ସମସ୍ତ ଓଡ଼ିଆ ଜାତି ଆମର ଯେଉଁ ଓଡ଼ିଆ ଭାଷା ପ୍ରତି ଯତ୍ନବାନ ହେବେ ଇଂଲିଶ ପଢ଼ାନ୍ତୁ ପିଲାଙ୍କୁ ହିନ୍ଦୀ ପଢ଼ାନ୍ତୁ ସାଂସ୍କୃତ ପଢ଼ାନ୍ତୁ କିନ୍ତୁ ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଓଡ଼ିଶାବାସୀଙ୍କୁ ଆମର ଯେଉଁ ପରମ୍ପରା ଓଡ଼ିଆ ଭାଷା ଯେଉଁ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ମହାପୁରୁଷମାନେ ବଳିଦାନ ଦେଇଛନ୍ତି ସେଇ ଓଡ଼ିଆ ଭାଷାକୁ ସମସ୍ତ ରାଜ୍ୟବାସୀ ଅତି ହୃଦୟତାର ସହ ଗଭୀରତାର ସହ ଚିନ୍ତା କରି ପିଲାମାନଙ୍କୁ ଶିକ୍ଷା ଓଡ଼ିଆ ଦିଗରେ ଅଧିକ ଦିଅନ୍ତୁ ଏହା ମୋର ସେମାନଙ୍କ ପାଖରେ ଅନୁରୋଧ ଶ୍ରୀ ମନ୍ଦରଧର ମହାନ୍ତି ବିଇଓ କାକଟପୁର ଆଜି ଏଇ ଉତ୍କଳ ଦିବସ ଉପଲକ୍ଷେ ମୁଁ ଏତିକି କହିବାକୁ ଚାହୁଁଛି ଆମ ଓଡ଼ିଆ ଜାତି ଓଡ଼ିଆ ଭାଷା ପ୍ରତି ଶ୍ରଦ୍ଧା ରହୁ ଆମେ ଓଡ଼ିଆ ଜାତିର ଟେକ ରଖିବା ଭାଷାର ମହତ୍ତ୍ୱ ବୁଝିବା ଆମ ଓଡ଼ିଶାକୁ ଆମ ଦେଶରେ ଦେଶ ବାହାରେ ପ୍ରଚାର କରିବା ଏବଂ ଆମେ ଓଡ଼ିଆ ଆମ ଭାଷା ବଢ଼ିଆ ଆମେ ଏଇଆ ସମସ୍ତେ ଅନୁଭବ କରିବା ଉତ୍କଳ ଜନନୀ ମୁଁ ସାହିତ୍ୟିକା କ୍ଷେତ୍ରବାସିନୀ ତ୍ରିପାଠୀ ଆଜି କାକଟପୁର ମିଡ଼ିଆ ଫୋରମ ତରଫରୁ ଅନୁଷ୍ଠିତ ହେଉଥିବା ଉତ୍କଳ ଦିବସ ସମାରୋହରେ ଯୋଗ ଦେଇ ନିଜକୁ ଜଣେ ଓଡ଼ିଆ ବୋଲି ଗର୍ବିତ ମାତୃଭୂମି ମାତୃଭାଷାରେ ମମତା ଚାହୁରୁ ଦେ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ ଧନ୍ୟବାଦ କାକଟପୁରବାସୀ କାକଟପୁର ମିଡ଼ିଆ ଫୋରମ ଆଉ ଆମର ସମଗ୍ର ଉତ୍କଳବାସୀଙ୍କୁ ଯେ ଏମିତି ଉତ୍କଳ ଦିବସର ପ୍ରସାର ପ୍ରସାର ହେଉ ଏହାର ଆଭିମୁଖ୍ୟ ସାରା ଓଡ଼ିଶା ବାହାରେ ପ୍ରସାର ହେଉ ଏହା ହିଁ ମୋର ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ କାମନା।